ଏହି ଭିଡ଼ିଓକୁ ତମମାନଙ୍କୁ ସ୍ୱାଗତ ଏହି ଭିଡ଼ିଓରେ ଆମେ ଆଜି ଆମ ଚାରି ପାଖରେ ଥିବା ସ୍ଥାନଗୁଡ଼ିକର ମାନଚିତ୍ର ତିଆରି ବା ମ୍ୟାପିଂ କରିବା ଶିଖିବା କିଛି ପିଲା ଶ୍ରେଣୀର ଲେ ଆଉଟ୍ ବିଷୟରେ କଥାବାର୍ତ୍ତା ହେଉଥିଲେ ଶ୍ରେଣୀଗୃହର ଗାଲିଚାକୁ ଏହିପରି ଭାବରେ କରି ଶ୍ରେଣୀଗୃହରେ କିଛି ଖାଲି ସ୍ଥାନ ରହିଲେ କେତେ ଭଲ ହେବ କହିଲା ହଁ ଶ୍ରେଣୀ ଖୋଲା ଏବଂ ପରିଷ୍କାର ମଧ୍ୟ ରହିବ ଆଉ ଶ୍ରେଣୀ ଗୃହର କୋଣରେ ବହି ରଖିବା ପାଇଁ ବି ଜାଗା ମିଳିଯିବ ଗୋଟିଏ କୋଣ ଖେଳ ଏବଂ ବୋର୍ଡ଼େ ରଖିବା ପାଇଁ ମଧ୍ୟ ତିଆରି କରାଯାଇପାରେ ସେହି ସମୟରେ ଶିକ୍ଷକ ଶ୍ରେଣୀକୁ ଆସିଲେ ଆରେ ପିଲାମାନେ ଅନୁମାନ କର ଆଜି ତମମାନଙ୍କୁ ଭେଟିବାକୁ କିଏ ଆସିଛନ୍ତି ଇଏ ହେଉଛନ୍ତି ଶ୍ରୀକୃଷ୍ଣ କୁମାର ସେ ଜଣେ ସ୍ଥପତି ବା ଆର୍କିଟେକ୍ଟ ସେ ତମ ଶ୍ରେଣୀଗୃହକୁ ତୁମ ହିସାବରେ ତିଆରି କରିବାରେ ସାହାଯ୍ୟ କରିବେ ପିଲାମାନେ ମୁଁ ତୁମ ଶ୍ରେଣୀଗୃହର ମାନଚିତ୍ର ତିଆରି କରିବାରେ ସାହାଯ୍ୟ କରିବି ଏଥିପାଇଁ ପ୍ରଥମେ ଆମକୁ ଶ୍ରେଣୀ ତଥା ଶ୍ରେଣୀରେ ରଖିବାକୁ ଥିବା ପ୍ରତ୍ୟେକ ଜିନିଷର ଦୈର୍ଘ୍ୟ ପ୍ରସ୍ତ ଓ ଉଚ୍ଚତା ଜାଣିବାକୁ ହେବ ଏହି ମାପଗୁଡ଼ିକର ସାହାଯ୍ୟରେ ଆମେ ଏକ ଏପରି ମାନଚିତ୍ର ତିଆରି କରିବା ଯେଉଁଥିରୁ ଆମେ ଶ୍ରେଣୀରେ ରଖିବାକୁ ଥିବା ବସ୍ତୁର ଅବସ୍ଥାନ ଏବଂ ସେମାନଙ୍କ ମଧ୍ୟରେ ଦୂରତାକୁ ଆକଳନ କରିବାକୁ ସମର୍ଥ ହେବା ଏହିପରି ହେବାର କାରଣ ହେଉଛି ଏହି ମାନଚିତ୍ର ଏକ ପରିମାପ ବା ସ୍କେଲ ଅନୁସାରେ ପ୍ରସ୍ତୁତ ହେବ ଯେଉଁଥିରେ ଆମେ ରେଖା ଦ୍ୱାରା ଦୂରତା ଦର୍ଶାଇବା ଏହା କରିବା ପାଇଁ ଆମକୁ କୋଠରୀର ଚଟାଣ ଓ କାନ୍ଥର ଦୈର୍ଘ୍ୟ ଏବଂ ପ୍ରସ୍ତ ଜାଣିବାକୁ ହେବ ଶ୍ରେଣୀଗୃହର ମାନଚିତ୍ର ପ୍ରସ୍ତୁତ କରିବାକୁ ହେଲେ ସର୍ବପ୍ରଥମେ ପରିମାପ ସ୍ଥିର କରିବାକୁ ପଡ଼ିବ ପ୍ରକୃତ ଦୂରତାକୁ ହ୍ରାସ କରି ଗୋଟିଏ ଅନୁପାତରେ ଲେଖିବାକୁ ମାନଚିତ୍ରର ପରିମାପ କୁହାଯାଏ ଭାରତର କ୍ଷେତ୍ରଫଳ ଲକ୍ଷ ଲକ୍ଷ ବର୍ଗ କିଲୋମିଟର ଭାରତର ମାନଚିତ୍ରରେ ଲକ୍ଷ ଲକ୍ଷ କିଲୋମିଟରକୁ ସେଣ୍ଟିମିଟର ସାହାଯ୍ୟରେ ଦର୍ଶାଯାଇଛି ଆସ ପରିମାପ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା ମାନଚିତ୍ରରେ ପ୍ରତ୍ୟେକ ଦୈର୍ଘ୍ୟ ଏବଂ ପ୍ରସ୍ତରେ ସମାନ ପରିମାପ ପ୍ରୟୋଗ କରାଯାଏ ପରିମାପ ପ୍ରକୃତ ଦୂରତାକୁ ଆନୁପାତିକ ଭାବରେ ହ୍ରାସ କରିବାରେ ସାହାଯ୍ୟ କରେ ଯଦି ତୁମେ ଦିଆଯାଇଥିବା ମାନଚିତ୍ରଟିକୁ ଧ୍ୟାନ ଦେବ ତେବେ ତୁମେ ଦେଖିବ ଏଠାରେ ପାଞ୍ଚଶହ ସେଣ୍ଟିମିଟର ପାଇଁ ଏକ ସେଣ୍ଟିମିଟର ବ୍ୟବହାର କରାଯାଇଛି ଆସ ପିଲାମାନେ ମୁଁ ମାନଚିତ୍ର ସହିତ ଜଡ଼ିତ ଆଉ କିଛି କଥା ତମମାନଙ୍କୁ କହିବି ମାନଚିତ୍ରରେ ବସ୍ତୁଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖାଇବା ପାଇଁ ରଙ୍ଗ ବ୍ୟବହାର କରାଯାଏ ଗୋଟିଏ ସମୂହର ବସ୍ତୁକୁ ଦର୍ଶାଇବା ପାଇଁ ଗୋଟିଏ ରଙ୍ଗ ବ୍ୟବହାର ହୁଏ ଆମେ ସମସ୍ତେ ଭାରତ ବିଶ୍ୱ ଏବଂ ଅନ୍ୟ ଦେଶର ମାନଚିତ୍ର ଦେଖିଛେ କ'ଣ ତମମାନେ କହିପାରିବ ନଈ ସମୁଦ୍ର ପୋଖରୀ ଏସବୁକୁ କେଉଁ ରଙ୍ଗରେ ଦର୍ଶାଯାଇଛି ନୀଳ ରଙ୍ଗରେ ପାଣିକି ଦର୍ଶାଯାଇଛି ଏବଂ ପ୍ରାୟତଃ ସବୁଜ ରଙ୍ଗ ଜମି ପାଇଁ ଦେଖାଯାଏ ଏବଂ ଅନ୍ୟ ଫିଚର୍ସକୁ ଦେଖାଇବା ପାଇଁ ଅଲଗା ଅଲଗା ରଙ୍ଗ ବ୍ୟବହାର କରାଯାଏ ପିଲାମାନେ ଆଶା କରୁଛୁ ଯେ ବର୍ତ୍ତମାନ ତୁମେମାନେ ମାନଚିତ୍ର ସହିତ ଜଡ଼ିତ ଜରୁରୀ କଥାଗୁଡ଼ିକ ବୁଝିଥିବ ତେବେ ତୁମେମାନେ ଏବେ ଶ୍ରେଣୀ ପାଇଁ ମାନଚିତ୍ର ତିଆରି କରିବାକୁ ଚେଷ୍ଟା କର ଆମେ ଶ୍ରେଣୀର ମାନଚିତ୍ରରେ ମଧ୍ୟ ଅନେକ ବସ୍ତୁ ଦେଖାଇଛୁ ଯଦି ଆମେ ସେମାନଙ୍କୁ ରଙ୍ଗ ବ୍ୟବହାର କରି ଏଗୁଡ଼ିକ ହାଇଲାଇଟ୍ କରୁ ତେବେ ମାନଚିତ୍ରରେ ଥିବା ସୂଚନା ଅଧିକ ସ୍ପଷ୍ଟ ହୋଇଯିବ ଆସ ଦେଖିବା ରଙ୍ଗ କରିବା ପରେ ଆପଣଙ୍କ ମାନଚିତ୍ରଟି କିପରି ଦେଖାଯାଉଛି ଏହି ମାନଚିତ୍ର ଅନୁଯାୟୀ କରାଯାଇଥିବା ପରିବର୍ତ୍ତନଗୁଡ଼ିକ ଗ୍ରହଣ କରି ତୁମେ ସହଜରେ ତୁମ ଶ୍ରେଣୀ ପାଇଁ ଭଲ ପ୍ଲାନିଂ କରିପାରିବ ସେହିପରି ରାସ୍ତା ପ୍ରଦେଶ ସହର ଦେଶଗୁଡ଼ିକର ମାନଚିତ୍ର ଯୋଜନା ଏବଂ ପରିଚାଳନା ପାଇଁ ବ୍ୟବହୃତ ହୁଏ ଆଶା କରେ ତମେ ସମସ୍ତେ ମାନଚିତ୍ର ତିଆରି କରିବାର ଉପାୟ ଏବଂ ଏହାର ଅତି ସୂକ୍ଷ୍ମ ପାର୍ଥକ୍ୟକୁ ଭଲ ଭାବରେ ବୁଝିପାରିଥିବ ପରେ ଦେଖାହେବା ନମସ୍କାର ଭିଡ଼ିଓରେ ଆମେ ଆମର ଆଖପାଖ ସ୍ଥାନର ମାନଚିତ୍ର କରିବା ଶିଖିଲୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା